ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ଆପଣମାନେ ଜାଣନ୍ତି କି ଲର୍ଡ଼ ଜଗନ୍ନାଥଙ୍କ ମନ୍ଦିରରେ ବହୁତ ଅଦ୍ଭୁତ ରହସ୍ୟ ଲୁଚି ରହିଛି? ପୁରୀର ଶ୍ରୀମନ୍ଦିର ଚୂଡ଼ରେ ଥିବା ପତିତପାବନ ବାନା ସବୁବେଳେ ପବନର ବିପରୀତ ଦିଗକୁ ଉଡ଼ିଯାଏ। ଆଉ ଜାଣିଛନ୍ତି, ଅଦ୍ଭୁତ କଥା ହେଉଛି ଏହି ମନ୍ଦିର ଉପରେ କେବେ ହେଲେ ପକ୍ଷୀ ଉଡ଼ନ୍ତି ନାହିଁ। ସବୁଠାରୁ ଚମତ୍କାର ହେଉଛି ମହାପ୍ରସାଦ। ପ୍ରତ୍ୟେକ ଦିନ 60 ପଉଟି ରନ୍ଧନ ହୁଏ, ନା ସରିବ ନା କମ୍ ହୋଇଥାଏ। ଆଉ ଜାଣିଛନ୍ତି, ଶ୍ରୀମନ୍ଦିରର ଛାଇ ପଡ଼ିନଥାଏ। ଆହୁରି ଅନେକ ରହସ୍ୟଜନକ କଥା ମହାପ୍ରଭୁଙ୍କର ରହିଛି। ଭକ୍ତମାନେ କହନ୍ତି, ଏହା ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ଲୀଳା। ଏ ରହସ୍ୟମାନ ଆମକୁ କହେ, ଭଗବାନଙ୍କର ଶକ୍ତି ଆମର ଚିନ୍ତାର ବାହାରେ। ଭକ୍ତବନ୍ଧୁ, ଆପଣମାନେ ଯଦି ଶ୍ରୀ ଜଗନ୍ନାଥଙ୍କୁ ଭଲ ପାଉଥାନ୍ତି, କମେଣ୍ଟ କରି। ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ଆପଣମାନେ ଜାଣନ୍ତି କି ଲର୍ଡ଼ ଜଗନ୍ନାଥଙ୍କ ମନ୍ଦିରରେ ବହୁତ ଅଦ୍ଭୁତ ରହସ୍ୟ ଲୁଚି ରହିଛି? ପୁରୀର ଶ୍ରୀମନ୍ଦିର ଚୂଡ଼ରେ ଥିବା ପତିତପାବନ ବାନା ସବୁବେଳେ ପବନର ବିପରୀତ ଦିଗକୁ ଉଡ଼ିଯାଏ। ଆଉ ଜାଣିଛନ୍ତି, ଅଦ୍ଭୁତ କଥା ହେଉଛି ଏହି ମନ୍ଦିର ଉପରେ କେବେ ହେଲେ ପକ୍ଷୀ ଉଡ଼ନ୍ତି ନାହିଁ। ସବୁଠାରୁ ଚମତ୍କାର ହେଉଛି ମହାପ୍ରସାଦ। ପ୍ରତ୍ୟେକ ଦିନ 60 ପଉଟି ରନ୍ଧନ ହୁଏ, ନା ସରିବ ନା କମ୍ ହୋଇଥାଏ। ଆଉ ଜାଣିଛନ୍ତି, ଶ୍ରୀମନ୍ଦିରର ଛାଇ ପଡ଼ିନଥାଏ। ଆହୁରି ଅନେକ ରହସ୍ୟଜନକ କଥା ମହାପ୍ରଭୁଙ୍କର ରହିଛି। ଭକ୍ତମାନେ କହନ୍ତି, ଏହା ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ଲୀଳା। ଏ ରହସ୍ୟମାନ ଆମକୁ କହେ, ଭଗବାନଙ୍କର ଶକ୍ତି ଆମର ଚିନ୍ତାର ବାହାରେ। ଭକ୍ତବନ୍ଧୁ, ଆପଣମାନେ ଯଦି ଶ୍ରୀ ଜଗନ୍ନାଥଙ୍କୁ ଭଲ ପାଉଥାନ୍ତି, କମେଣ୍ଟ କରି।